ରାଜା ପ୍ରେମ ପୂଜାରୀଙ୍କୁ ସେ ସୁନ୍ଦର କନ୍ୟା କଥା ବହୁତ ମନେ ପଡ଼ିଲା ଆଉ ସେ କନ୍ୟାକୁ ଦେଖିବାକୁ ତାଙ୍କ ମନ ବିଚଳିତ ହେଇଗଲା। ରାଜା ତାଙ୍କୁ ଦେଖା କରିବାକୁ ବାହାରିଲେ, କିନ୍ତୁ ସେତେବେଳେ ମଧ୍ୟ ରାତ୍ରି ଥିଲା, ସେଥିପାଇଁ ସେ ସହରକୁ ଯାଇପାରିବେ ନାହିଁ। ରାଜା ଭାବିଲେ, ମୁଁ ଯଦି ଏବେ ଯିବି ତ ସେ ସୁନ୍ଦର କନ୍ୟାକୁ ଦେଖି ପାରିବେ ନାହିଁ। ସେମିତି ଭାବି ଆଉ ସେ ସହର ଗଲେ ନାହିଁ। କିନ୍ତୁ ରାଜା ସେ କନ୍ୟା ବିଷୟରେ ଭାବି ଭାବି ଆଉ ରାତି ସାରା ଶୋଇଲେ ନାହିଁ। କେବଳ ସେ ସୁନ୍ଦରୀ କନ୍ୟା ବିଷୟରେ ଭାବି ବିଚଳିତ ହୋଇଯାଉଥିଲେ। ମହାରାଜ ସେ କନ୍ୟା ବିଷୟରେ ଭାବି ଭାବି ପ୍ରଭାତ ଦେଇଗଲା। ରାଜା ସୂର୍ଯ୍ୟ ଉଦୟ ହେବାର ଦେଖି ନିଜର ନିତ୍ୟ କର୍ମ କରି ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହୋଦୟ, ରଥ ବାହାର କରନ୍ତୁ, ସହର ଭ୍ରମଣରେ ଯିବା। ରାଜାଙ୍କ କଥା ଶୁଣି ମନ୍ତ୍ରୀ ବାହାରିଗଲେ ସହର। ମହାରାଜ ସହରରେ ପହଞ୍ଚିଲେ ମହାରାଜା ଓ ସେ ସୁନ୍ଦର କନ୍ୟାର ମିଳନ ସ୍ଥାନକୁ, କିନ୍ତୁ ସେଠାରେ ସେ କନ୍ୟାକୁ ମହାରାଜ ପାଇଲେ ନାହିଁ। ମହାରାଜ ଭାବିଲେ, କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବି ତ ଆସିଯିବେ। ସେ ସୁନ୍ଦର କନ୍ୟାକୁ ଦେଖିବାକୁ ଅପେକ୍ଷା କରି କରି ମଧ୍ୟାହ୍ନ ସମୟ ହେଲାଣି, ହେଲେ ସେ କନ୍ୟାର ଦେଖା ନାହିଁ। ରାଜାଙ୍କର ଏହିପରି ବିଚଳିତ ଦେଖି ମନ୍ତ୍ରୀ ସହରକୁ ଗଲେ ଏବଂ ସେ କନ୍ୟାକୁ ଖୋଜିବାରେ ଲାଗିଲେ, କିନ୍ତୁ ସେ ପାଇଲେ ନାହିଁ। ମଧ୍ୟାହ୍ନ ଭୋଜନର ସମୟ, ତେଣୁ ମନ୍ତ୍ରୀ ମହୋଦୟ ଏହି ସହରରୁ କିଛି ଫଳ କିଣିଲେ ଏବଂ ସେ କିଛି ଖାଇଲେ ଆଉ କିଛି ଫଳ ମହାରାଜଙ୍କ ପାଇଁ ଆଣିଲେ। ମନ୍ତ୍ରୀ ମହୋଦୟ ସେ କନ୍ୟାକୁ ନ ପାଇ ଫେରି ଆସିଲେ ଓ ସେ ଆଣିଥିବା ଫଳ ମହାରାଜଙ୍କୁ ଦେଲେ, କିନ୍ତୁ ସେ ଫଳକୁ ରାଜା ଦେଖିଲେ ନାହିଁ ମଧ୍ୟ। ତାଙ୍କ ମନରେ କେବଳ ସେ କନ୍ୟା ଆସୁଥିଲେ। ତାଙ୍କର ଭୋକ ଶୋଷ ସବୁ ମରି ଯାଇଥିଲା। ରାଜା କେବଳ ଭାବୁଥିଲେ ସେ କେତେବେଳେ ଆସିବେ। ଏହିପରି ଅପେକ୍ଷା କରି କରି ସନ୍ଧ୍ୟା ହେଇଗଲା ଏବଂ ରାଜା ଯେତେବେଳେ ମନ ଦୁଃଖରେ ନିଜ ମହଲକୁ ଫେରି ଯିବାକୁ ବାହାରିବା ସମୟରେ ତାଙ୍କ ପଛରୁ କିଛି ଗୋଟେ ଶବ୍ଦ ଶୁଭିଲା। ଏହା ରାଜା ଶୁଣି ପଛକୁ ଦେଖି ଚାହିଁଲେ ତ ସେ ସୁନ୍ଦର କନ୍ୟା। ମହାରାଜ ତାଙ୍କୁ ଦେଖି ଯେମିତି ତାଙ୍କ ଦେହରେ 100 ହାତୀର ଶକ୍ତି ପ୍ରାପ୍ତ ହେଲା ପରି ଦୌଡ଼ି ଗଲେ ସେ କନ୍ୟା ପାଖକୁ। ରାଜା ପଚାରିଲେ, ଏତେ ସମୟ ଯାଏ କଣ ଆସିଲେ ନାହିଁ? ସେ ସୁନ୍ଦର କନ୍ୟା କହିଲେ, ମୁଁ ଏଥିପାଇଁ ଆସିଲି ନାହିଁ ଯେ ମୋର ପିତାଙ୍କ ଘରୁ ମୋ ଭାଇର ପୁଅ ଆସିଥିଲେ, ସେଥିପାଇଁ ଆସିପାରିଲି ନାହିଁ। ମୋତେ କ୍ଷମା କରିଦେବେ ମହାରାଜ। ମହାରାଜ କହିଲେ, ଜାଣିଛ ପ୍ରିୟେ, ତୁମକୁ ଆଜି ଦିନ ସାରା ଦେଖି ନାହିଁ ତ ମୋ ମନ ବିଚଳିତ। ତୁମକୁ ନ ଦେଖିଲେ ଟିକେ ଯେମିତି ମୋର ପ୍ରାଣ କେହି ନେଇ ଯାଉଛି। ମୋର ପ୍ରିୟେ, ଆଗକୁ ଏମିତି ମୋତେ ଅପେକ୍ଷା କରେଇବେ ନାହିଁ। ତୁମେ ମୋର ପ୍ରାଣ ଆଉ ସବୁ କିଛି। ସେ କନ୍ୟା ମଧ୍ୟ କହିଲେ, ମହାରାଜ, ମୁଁ ମଧ୍ୟ ଆପଣଙ୍କ ବିନା ଅଧୁରା। ଆପଣଙ୍କୁ ନ ଦେଖିଲେ ଯେମିତି ଲାଗୁଛି ମୁଁ ଜଣେ ଅନ୍ଧୁଣୀ। ମୁଁ ମଧ୍ୟ ଆପଣଙ୍କୁ ବହୁତ ମନେ ପକାଉଥିଲି, ସେଥିପାଇଁ ପାଇଁ ତ ମୁଁ ଦୌଡ଼ି ଚାଲି ଆସିଛି ଆପଣଙ୍କୁ ଦେଖା କରିବା ପାଇଁ। ମହାରାଜ ସେ କନ୍ୟାର ପରିସ୍ଥିତି ବୁଝିପାରି ଆଉ କିଛି କହିଲେ ନାହିଁ। କେବଳ ସେ କନ୍ୟାକୁ ଦେଖିବାକୁ ଲାଗିଲେ। ସେ କନ୍ୟା ମଧ୍ୟ ରାଜାଙ୍କୁ ଦେଖିବାକୁ ଲାଗିଲା। ଦୁହେଁ ଦୁହିଁଙ୍କୁ ବୁଝିପାରି କଥାବାର୍ତ୍ତା ହେଇ ମହାରାଜ ତାଙ୍କ ରାଜମହଲକୁ ଗଲେ ଏବଂ ସେ ସୁନ୍ଦର କନ୍ୟା ମଧ୍ୟ ତାର ଘରକୁ ଫେରିଗଲେ।